ଖୋଲିଲା ନନ୍ଦନକାନନ, ବୁଲିଲେ ପର୍ଯ୍ୟଟକ। ଦୀର୍ଘ ଦିନ ପରେ ନନ୍ଦନକାନନ ଖୋଲୁଥିବାରୁ ବେଶ ଖୁସି ଅଛନ୍ତି ପର୍ଯ୍ୟଟକମାନେ। କରୋନା କଟକଣା ଭିତରେ ପର୍ଯ୍ୟଟକକୁ ସୀମିତ ସଂଖ୍ୟାରେ ପ୍ରବେଶ କରିବାକୁ ଅନୁମତି ମିଳିଛି। ଏବେ ନନ୍ଦନକାନନ ଭିତରେ ବୁଲିବା ପାଇଁ ବ୍ୟାଟେରୀ ଚାଳିତ ଗାଡ଼ି ଏବଂ ବୋଟିଂ ପାଇଁ ଅନୁମତି ଦିଆଯାଇ ନାହିଁ। ପ୍ରବେଶ ଗେଟ୍ରେ ଥର୍ମାଲ ସ୍କ୍ରିନିଂ, ସାନିଟାଇଜ ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଜ୍ୱର, କାଶ, ଥଣ୍ଡା ଥିଲେ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଉନାହିଁ। ତେବେ ଦୀର୍ଘ ଦିନ ପରେ ଚିଡ଼ିଆଖାନା ଭିତରେ ଥିବା ଜୀବଜନ୍ତୁଙ୍କୁ ବୁଲି ଦେଖିଥିଲେ ପର୍ଯ୍ୟଟକମାନେ। ଆଗରୁ ଫର୍ଦର କେବେ ଆସିନି, ଏଇଟା ଜଷ୍ଟ ଫାର୍ଷ୍ଟ ଟାଇମ୍ ମୋ ନନ୍ଦନକାନନ ଭିଜିଟ। ତିନି ମାସ ପରେ କୋଭିଡ ମାନେ ଏଣ୍ଡ ହେଇଛି, ଆଉ ଏକ୍ସାଇଟମେଣ୍ଟ ଅଛି ବୁଲିବାକୁ। କିଛି ନାହିଁ, ମୁଁ ତ ଦେଖିବା ଫାର୍ଷ୍ଟ ଟାଇମ୍ ଯେଉଁଟା ଗୋଟେ ଏକ୍ସପିରିଏନ୍ସ ନେବି। ହଁ, ଫାର୍ଷ୍ଟ ଡୋଜ୍ କମ୍ପ୍ଲିଟ ହେଇଛି। ନାଇଁ ଡର ତ ଏମିତି କାହିଁକି, ଡର ନାହିଁ, ସେଫ୍ଟି ପ୍ରିକସନ୍ ତ ଅବଭିୟସ୍ଲି ଥିବ ଏଠି, ବାକି ଡର କାହିଁ। ବହୁତ ଖୁସି ଲାଗୁଛି, ଆଉ ଏହାକୁ ବହୁତ ଦେଖିବା ପାଇଁ ଭଲ ଲାଗୁଥିଲା, ତ ସେଥିପାଇଁ ଦେଖିବା ପାଇଁ ଆସୁଛୁ। ଆଜ୍ଞା, ବହୁତ ଦିନ ବନ୍ଦ ଥିଲା। ହଁ, ବର୍ଷେ ଖଣ୍ଡେ ବାହାରିଲୁ ନା ଆସିବା ପାଇଁ, ହେଲେ ଆସିପାରୁନଥିଲୁ, ଖୁବ୍ ବହୁତ ଖୁସି ଲାଗୁଛି। ହଁ, ସମସ୍ତ ପର୍ଯ୍ୟଟକମାନଙ୍କୁ ଆପଣମାନେ ଜାଣିଥିବେ, ଯେଉଁମାନେ ଆସୁଛନ୍ତି ଆମର ମେନ୍ ଗେଟ୍ ଯେଉଁଠି ଏଣ୍ଟ୍ରି ରହୁଛି, ସେଇଠୁ ଆମର ଇଲେକ୍ଟ୍ରୋନିକ୍ସ ଗେଟ୍ରେ ପଶିବା ପର୍ଯ୍ୟନ୍ତ ଆମେ ସମସ୍ତ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ତାଙ୍କୁ ଉତ୍ତାପ ସ୍କାନିଂ କରୁଛୁ। ଯେଉଁମାନଙ୍କର ଜ୍ୱର ଥିବ, ଥଣ୍ଡା ଥିବ, ତାକୁ ଆମେ ଅନୁରୋଧ କରୁଛୁ ନଯିବା ପାଇଁ, ଏବଂ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରିଛୁ, ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ମଧ୍ୟ କୁହାଯାଉଛି। ସେପଟେ ରାଜ୍ୟ ସଂଗ୍ରହାଳୟ ମଧ୍ୟ ଖୋଲିସାରିଛି, ତେବେ ସଂଗ୍ରହାଳୟରେ ବେଶୀ ଲୋକଙ୍କୁ ଦେଖିବାକୁ ମିଳୁନି, କାରଣ ଏଠାରେ ଉଭୟ ଡୋଜ୍ ଟିକା ନେଇଥିବା ଲୋକଙ୍କୁ ହିଁ ଅନୁମତି ଦିଆଯାଉଛି। ଯେଉଁମାନେ ଟିକା ନେଇନାହାନ୍ତି ସେମାନେ ସେମାନଙ୍କର କୋଭିଡ୍ ରିପୋର୍ଟର ନେଗେଟିଭ୍ ପ୍ରମାଣପତ୍ର ଦେଖାଇ ଭିତରକୁ ପ୍ରବେଶ କରିପାରିବେ। ତେବେ ଏଠାରେ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି, ଏହାସହ ଗୋଟିଏ ଗ୍ୟାଲେରୀରେ 25ରୁ ଅଧିକ ଦର୍ଶକ ରହିପାରିବେ ନାହିଁ ବୋଲି କହିଛନ୍ତି ସଂଗ୍ରହାଳୟର ନିର୍ଦ୍ଦେଶକ। ସବୁ ଆମେ ବୁଲିକି ସବୁ ଯାହା ସବୁ ଜିନିଷ ସବୁ ଦେଖିଲୁ, ବହୁତ ଖୁସି ଲାଗିଲା। ଆମେ ବହୁତ ଦିନ, ତିନି ମାସ ପରେ, ଦୀର୍ଘ ତିନି ମାସ ପରେ ଲକଡାଉନ୍ ପରେ ଖୋଲିବାରୁ ଆମେ ବାହାରକୁ ଆସିଛୁ, ସାଙ୍ଗମାନଙ୍କ ସହିତ ଭେଟଭେଟ କରିବାର ସମୟ ପାଇଲୁ, ଖୁସି ଲାଗୁଛି ମ୍ୟୁଜିୟମ୍ ବୁଲିବା। ଆଜ୍ଞା, କମ୍ ଲୋକ ସବୁ ତାଙ୍କର ଗାଇଡ଼ଲାଇନ୍ ଫଲୋ କରୁଛନ୍ତି, ପ୍ରୋଟୋକଲ୍ ଫଲୋ କରିକି। ଯେଉଁ ଗ୍ୟାଲେରୀ ଗୁଡ଼ିକ ଖୋଲାଯିବ ସେଠି ପ୍ରବେଶ ପାଇଁ ଯେ ଭିଜିଟର ଆସିବେ ସେମାନେ ଆଇଦର କୋଭିଡ଼ ନେଗେଟିଭ ସାର୍ଟିଫିକେଟ ସାଙ୍ଗରେ ଆଣିବାକୁ ପଡ଼ିବ, କିମ୍ବା ସେମାନେ 2 ଡୋଜ୍ ଭ୍ୟାକ୍ସିନେସନ୍ ନେଇଥିବାର ପ୍ରମାଣପତ୍ର ସେମାନେ ଆଣିକି ଆସିବେ, ଏବଂ ସେମାନେ ଯେଉଁ ବ୍ୟାଚ୍ ହେଇକି ଯେତେବେଳେ ଭିଜିଟର୍ସମାନେ ଆସିବେ, କୌଣସି ହଲ୍ରେ ଯେମିତି ଏକା ସମୟରେ 25ରୁ ଉର୍ଦ୍ଧ୍ୱ ଲୋକ ନ ହେବେ ସେଇଟାକୁ ମଧ୍ୟ ମ୍ୟୁଜିୟମ୍ କର୍ତ୍ତୃପକ୍ଷ ଦୃଷ୍ଟି ଦେବେ ବୋଲି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ଲକ୍ ହେଉଛି ଓଡ଼ିଶା, ଧୀରେ ଧୀରେ ପରିସ୍ଥିତିରେ ସୁଧାର ଆସୁଛି, କୋଭିଡ୍ କଟକଣା ଭିତରେ ସ୍ୱାଭାବିକ ହେଉଛି ଜୀବନଯାତ୍ରା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ହେମନ୍ତଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।